ଆପଣଙ୍କୁ ଗୋଟେ ଟିପ୍ ଶୁଣିଲି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଦେଖନ୍ତୁ, ଅଛି ଆପଣଙ୍କର ଅଫିସ୍ ଅଫ୍ ଦ ତିଲିଆ ସର୍ଭିସ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼, ଆର୍ଟ ପୋଷ୍ଟ ତିଲିଆ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ତା'ର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି, ପୋଷ୍ଟର ନାଁ ରହୁଛି ସେକ୍ରେଟେରୀ ପାଇଁ ସବୁ ରିକ୍ୱାୟାରମେଣ୍ଟ ଅଛି। ତ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଟୁ ବି ଫିଲ୍ଡ ଅଫ୍ ବାଇ ୱେ ଅଫ୍ ଡାଇରେକ୍ଟ ରିକ୍ୱାୟାରମେଣ୍ଟ ପିଓରଲି ମାର୍କ ବେସିକ୍। ଏହି ସିକ୍ୟୁରିଟି ଗାର୍ଡ଼ ଏହି ସେକ୍ରେଟେରୀ ପୋଷ୍ଟ ପାଇଁ ଆପଣଙ୍କୁ ମାର୍କ ବେସିକ୍ରେ ହିଁ ସିଲେକ୍ସନ୍ ହେବ, ୟା ପାଇଁ ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏବଂ ଇଣ୍ଟରଭ୍ୟୁ ହେବ ନାହିଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆପଣ 100 ଟଙ୍କା ଆପ୍ଲିକେସନ୍ ଫି ଦେଇକି ଆପଣ 3/2/2024 18/2/2024 ଭିତରେ ଆପଣ ସେଇ ଅଫିସ୍କୁ ତା'ର ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ, ଏବଂ ସେଇ ଆପ୍ଲିକେସନ୍ ଫର୍ମକୁ ସଠିକ୍ ଭାବରେ ଫିଲ୍ଅପ୍ କରିକି ତା ସହିତ ଅନ୍ୟାନ୍ୟ ସମସ୍ତ ଡକ୍ୟୁମେଣ୍ଟ ଆପଣ ଆଟାଚ୍ କରିକି ଆପଣ ସେଇଠି ଆପ୍ଲାଏ କରିପାରିବେ। ଆବେଦନର ଶେଷ ତାରିଖ ରହୁଛି 18/2024। ତା'ପରେ ଦେଖନ୍ତୁ, ଅଫିସର ଟାଇମ୍ ରହୁଛି 10 AM-5 PM ଭିତରେ ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ଆପଣଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏହାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ମୁଁ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତା'ପରେ ଦେଖନ୍ତୁ, ଏଲିଜିବିଲିଟି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ସିଲେକ୍ସନ୍ କ୍ରାଇଟେରିଆ। ତ ଦେଖନ୍ତୁ, ଯେଉଁମାନେ ବି ସେକ୍ରେଟେରୀ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରାର୍ଥୀ ନିଶ୍ଚିତ ଭାବରେ ତିଲିଆ ପ୍ୟାକ୍ସ LTDର ହୋଇଥିବା ଦରକାର। ସେଇ ତିଲିଆ ପ୍ୟାକ୍ସ LTDରେ ଯଦି ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ନ ମିଳେ, ତ ତା'ହେଲେ ତା'ର ନିୟରେଷ୍ଟ ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦିଆଯିବ। ତା'ପରେ ଦେଖନ୍ତୁ, ୟା ପାଇଁ କ୍ୱାଲିଫିକେସନ୍ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ତାକୁ ଛାଡ଼ିକି ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ଥିବ, କୋଅପରେଟିଭ୍ ମ୍ୟାନେଜମେଣ୍ଟ, MA, MSc, MCOM, MCA, MBA, LLM, BBA, BCA, LLB କିମ୍ବା ଡିପ୍ଲୋମା ଯଦି ଆପଣ କରିଛନ୍ତି କୋଅପରେଟିଭ୍ ମ୍ୟାନେଜମେଣ୍ଟ ଏବଂ ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତ ତା'ହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ତା'ପରେ ଦେଖନ୍ତୁ, ଏଇଟା ମେନ୍ସନ୍ ଅଛି, ନୋ ରିଟିନ୍ ଟେଷ୍ଟ ଆଣ୍ଡ ଭାଇବା ଭଏସ୍ ୱିଲ୍ ବି କଣ୍ଡକ୍ଟେଡ଼। ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଓନ୍ଲି କ୍ୟାରିୟର୍ ମାର୍କ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତା'ପରେ ଦେଖନ୍ତୁ, ଏଜ୍ ଲିମିଟ୍, ଏସବୁ ପୋଷ୍ଟ ପାଇଁ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ଅଧିକ ହୋଇନଥିବା ଦରକାର 1/4/2023 ସୁଦ୍ଧା। ତ SC, ST ଏବଂ SCBC କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ। ତା'ପରେ ଦେଖନ୍ତୁ, ଦରମା, ଯଦି ଆପଣ ସିଲେକ୍ସନ୍ ହେଲେ ଆପଣଙ୍କର ଦରମା ରହିବ 5,200 ରୁ 20,000 ପର୍ ମନ୍ଥ ଆପଣଙ୍କର ସାଲାରି ରହିବ। ୱିଥ୍ ଆପଣଙ୍କର ଗ୍ରେଡ଼୍ ପେ ରହିବ 1900, DA ଆଣ୍ଡ ଅଦର୍ ଆଲାଉନ୍ସ ଆଜ୍ ଆଡ଼ମିସେବୁଲ୍ ସବଜେକ୍ଟ ଟୁ କାପାସିଟି ଟୁ ପେ ଅଫ୍ ଦ ସୋସାଇଟି ଆଣ୍ଡ RCS। ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ, ଆପଣ ଏଇ ସେକ୍ରେଟେରୀ ପୋଷ୍ଟକୁ ଆପଣ ଆବେଦନ କରିପାରିବେ ବିଫୋର 18/2024। ଏତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।